ଘୁଞ୍ଚି ବସୁନ ଆସି ଘୁଞ୍ଚି ଯାଇକି ବସି ଯାଉଛୁ। ଗୋଟେ କଥା କହିଲ। କଣ କଥାଟା କହିମି କହିଲୁ? କଥାଟା କହିନେ କହିବି ନା ଖାଲି ଭାଇ ଗୋଟେ କଥା କହିଲୁ। କଥାଟା କହିଲୁ କଣ କଥାଟା କହିମି? କଣ କଥାଟା କହିମି କହ? କଣ କଥାଟା କହିମି କହ? ମୋର ଯୋଉ ସେ ଗାର୍ଲଫ୍ରେଣ୍ଡ ଟା ନା, କଣ ହେଲା? ତୋର ସେ ଗାର୍ଲଫ୍ରେଣ୍ଡର କଣ ହେଲା? ସେ କଣ ତୋତେ ଆଉ ଭଲ ପାଉନି? ନା ସେ କଥା କିଛି ନୁହେଁ। ସେ କଥା ନୁହେଁ ଆଉ କୋଉ କଥା? ତୁ ଏମିତି ନାଜିକି କହୁଛୁ କିଛି ଦେଖିନି ତୁ କି? କଣ ଦେଖିବି? ନା ମୁଁ କିଛି ଦେଖିନି। ତୁ ଯେର ନାଜିକି କହିଲୁ ମୁଁ ଭାବିଲି ବୋଧେ କିଛି ତୁ ଗୋଟେ ଦେଖିନେ। ହଉ ଯଦି ଦେଖିନାଉ ଭଲ କରୁଛୁ। ଆଉ କଥାଟା କଣ ମତେ କହ? ସିଏ କହୁଛି ପାଠ ପଢିବ ବୋଲି। ହଁ ଭଲ କଥା ତ। ସେ ଯଦି ପାଠ ପଢିବ ବୋଲି କହୁଛି ପଢୁ। ତା ଛଡା ନାରୀ ଯଦି ଆଗକୁ ବଢିବା ପାଇଁ ଚାହୁଁଛି ମାଡି ଚାଲ। ସେ ପାଠ ପଢିବ ବୋଲି କହୁଛି ଯେ କିନ୍ତୁ ମୋତେ ଟଙ୍କା ମାଗୁଛି। ଟଙ୍କା ମାଗୁଛି କାହିଁକି? ସେ କଣ ଚକୋଲେଟ କିଣିକି ଖାଇବ କି? ନା ଟଙ୍କା ପାଠ ପଢିବ? ଟଙ୍କା ପାଠ ନା ଆହୁରି କିଛି। ସେ ଟଙ୍କା ନେଇ ଗୋଟେ କଣ ପଢିବ ବୋଲି କହୁଥିଲା। ସେ ଗୋଟେ କଣ କହୁଥିଲା ୱାରେସ ନା କଣ? ହଁ ଓଆରଏସ ନା କ୍ୟୁଆରଏସ ହେଇଥିବ। ତାକୁ ରିହାଇଡ୍ରେସନ ହେଇଛି ଦେନେ ପିଇବ ସିଏ। ସେଟା ଓଏସ ପାଠ ହେଇଥିବ। ହଁ ସେଇଆକୁ। ତୋର ତ ସେତେ ବାଟ ଚାଷ ନାହିଁ। ପାଠ ସାଠ ଦି ଅକ୍ଷର ସିନା ପଢିଥିଲେ ତୋର ସେତେ ବାଟ ଚାଷ ହେଇଥାନ୍ତା। ଓଏସ ପାଠ ପଢିଲେ ଭଲ କଥା ତ। ତା ଛଡା ତୁ ଯୋଉ ଏତିକି ହେଇକି ଅଛୁ ସେ ଓଏସ ପାଠ ପଢିଲେ ତୁ ଏତେ ହେଇଯିବ ଆଉ। ସତରେ ଭାବୁଛୁ ତୋ ମୁଣ୍ଡଟା ଯାଇକି ଡାଳରେ ବାଜିବ? ଟ୍ରକ୍ ଆଗଟା ଯେମିତି ଜମ୍ପର ବାଡି ଧରିକି ଚାଲନ୍ତି ତ ଆଗେ ସେମିତି ଗୋଟେ ଜମ୍ପର ବାଡି ଧରିକି ଚାଲିବେ ଆଉ। କାହିଁକି ନା ତୋ ଓଏସ ମାଇ ପରେ ଘଇତା। ମୁଣ୍ଡଟା ଡାଳରେ ବାଜିବ। ଫୁଲୁରି ହଉଛି। ବାହା ହଉଲେ ଖାଲି ଫୁଲୁରି ହଉଛି। ସେ ମୁଣ୍ଡ ଡାଳରେ ବାଜୁ କି ବାଳରେ ବାଜୁ, ସେ ପାଠ ପଢି ସାରିଲା ପରେ ତୋତେ ବାହା ହବ ତ? ଯଦି ସେ ତୋତେ ବାହା ନ ହବ ତାପରେ ଯାଇକି ତୁ କି କରିବୁ ଜାଣିଛୁ ନା? ହିମାଳୟରେ ଯାଇକି ତପସ୍ୟା କରିବୁ। ବାଙ୍ଗୁରୁ ବାବାଜୀକୁ ଠୁଣିକି ମାତା। ତା ଛଡା ତୋର ଡାଲା ବାଜିଲାଣି। ପାଠ ପଢିକି ଭଲ ଦି ଅକ୍ଷର ପାଠ ପଢିକି ଭଲ ମଣିଷଟା ହବ। କଣ କରିବି? ଛୁଆଟେ ଦିନରୁ ତ ମୁଁ ଭଲ ପାଇଛି। ଭଲ ପାଇଛୁ ନା ଖରାପ ପାଇଛୁ? ମତେ ଦେଖୁନୁ କେତେ ଝିଅ ମତେ ଭଲ ପା କହୁଛନ୍ତି। ମୁଁ କିନ୍ତୁ କାହାରିକି ଭଲ ପାଇନି। ଥରେ ଜଣଙ୍କ କଥାରେ ଫସିକି ମୁଁ ହଠାତ୍ ଆଇ ଲଭ୍ ବୋଲି କହିଦେଇଛି ଆଉ। ୟୁଟା ଆଉ କହିଲି। ମୋ ବୋଉ କଥା ମନେ ପଡିଗଲା। ୟୁଟା କହିଦେଲନି ଆଉ କଣଟା ଅସୁବିଧା ହେଇଯାଇଥାନ୍ତା? ମୋ ବୋଉ ମନା କରୁଛି କାହାରିକି ଭଲ ପାଇବୁନି। ତମ ବୋଉ କାହିଁକି ଭଲ ପାଇବାକୁ ମନା କରୁଛନ୍ତି? ପେପରରେ ଦୁନିଆ ଖବର ବାହାରୁଛି। ଇଏ କାଲି ଗୋଟେ ପେପର ଦେଖିନି 3ଟା ଛୁଆର ମା ଆଉ କାହା ସାଙ୍ଗରେ ପଳେଇଯାଇଛି। ଯିଏ ତତେ ଆଜି ଭଲ ପାଉଛି ସିଏ କାଲିକି ଆଉ କାହା ସାଙ୍ଗରେ ଭଲ ପାଇକି ନ ପଳେଇଯିବ ତାର କିଛି ମାନେ ଅଛି? ଭଲ ଜମା ପାଆନା। ଭଲ ମଣିଷ ଯଦି ହବାର ଅଛି ଦି ଅକ୍ଷର ପାଠ ପଢିକି ଭଲ ମଣିଷ ହ। ଇଏ ଭଲ ପାଇବା ଚକରଟା ଛାଡିଦେ। ଆଜ୍ଞା ଭଲ ପାଆନ୍ତୁ, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ୟା ଭଳିଆ ଭଲ ପାଆନ୍ତୁନି। ଆଜ୍ଞା ନମସ୍କାର, ମୁଁ ବିଶାଳ ବାବୁ କହୁଛି। ଆମକୁ ଏମିତି ଟିକେ ଭଲ ପାଇବା ଦଉଥିବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ମୁଁ ଆପଣଙ୍କର ଅତି ପ୍ରିୟ ମାନସ। ରହିଲୁ। ଜୟ ଜଗନ୍ନାଥ।